କାଳୁଆଙ୍କର ଯାତ୍ରା ପ୍ରତ୍ୟେକ 3 ବର୍ଷକୁ ଥରେ ମାଙ୍କର ଯାତ୍ରା ହୁଏ। ଏହି ଯାତ୍ରା ନିମନ୍ତେ ମତେ ସିଙ୍ଗାବାଡ଼ି ଗାଁର କମିଟି ମହୋଦୟମାନେ ମତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବି। ମାଙ୍କର ଦର୍ଶନ କରିବା ପାଇଁ ମତେ ଆଜି ସୁଯୋଗ ମିଳିଛି। ମୁଁ ମାଙ୍କ ପାଖରେ ପ୍ରାର୍ଥନା ଜଣାଇବି, ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଆମ ସମସ୍ତଙ୍କର ଭଲ ମନ୍ଦ ଦୁଃଖ ସୁଖରେ ସହାୟତା ହେବେ। ଏହି ଉପଲକ୍ଷେ ଏହି ଗ୍ରାମରେ ଗୋଟେ ରାମାୟଣ ନାଟକର ଆୟୋଜନ କରିଛନ୍ତି। ଲୋକଙ୍କର ଖୁସି ଆନନ୍ଦ ପାଇଁ ଏହିପରି ଯାତ୍ରା ଯୋଉ ପରମ୍ପରାରୁ ରହି ଆସିଛି ତାକୁ ଆମେ ପାଳନ କରିବା ଆମର ନିହାତି କର୍ତ୍ତବ୍ୟ। କାହିଁକି ଯେ ପ୍ରତ୍ୟେକ ଗାଁର ଗୋଟେ ଗୋଟେ ଇତିହାସ, କେବେ କୋଉଠି ଯାତ୍ରା ହୁଏ, କେବେ କୋଉଠି ନାଟକ ହୁଏ। এই যে পরম্পরা পূর্বপুরুষରୁ রହି আসিছি ତାକୁ ଆମେ ନିହାତି ପାଳନ କରିବା। ତାହେଲେ ଆମର ଭାଇଚାରା, ଆମ ଗାଁର ଏକତା, ଗାଁର ମମତା ସବୁକିଛି ଠିକ ରହିପାରିବ। ସେଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଯାତ୍ରାରେ ଉପଭୋଗ କରନ୍ତୁ। ଆଉ ପ୍ରତ୍ୟେକ ବର୍ଷ ମତେ ନିମନ୍ତ୍ରଣ କରନ୍ତୁ। ମୁଁ ମାଙ୍କର ଦର୍ଶନ କରି ଯାଉଥିବି। ମାଙ୍କର ଆଶୀର୍ବାଦ ନେଇ ଲୋକଙ୍କର କାମ କରିବା ପାଇଁ ଆହୁରି ଆଗକୁ ବଢ଼ିବି। ଧନ୍ୟବାଦ।